ଗଳିକନ୍ଦିରେ ଜମୁଛି ଖଟିଆଡ଼ା, ରାସ୍ତା ଉପରେ ମାତାଲ ହେଉଛନ୍ତି ଯୁବପିଢ଼ି, ଏଣିକି ପାଟ୍ରୋଲିଂ କରି ସାବାଡ଼ କରିବ ପୋଲିସ। ଆଗକୁ ପୌର ନିର୍ବାଚନ ଆସୁଥିବା ବେଳେ ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ ପୋଲିସର ସ୍ପେଶାଲ ଡ୍ରାଇଭ। ଏହି ଡ୍ରାଇଭରେ ଖଟିକୁ ନାଁ ବୋଲି ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାତିରେ ଛକ ଛକ ବୁଲି ପାଟ୍ରୋଲିଂ କରିବା ସହ ଖଟିଗୁଡ଼ିକ ଉପରେ ଚଢ଼ାଉ କରିଛି। ଏପର୍ଯ୍ୟନ୍ତ ରାଜଧାନୀର 68ଟି ଖଟି ଉପରେ ଚଢ଼ାଉ କରାଯାଇ 12ଟି ଖଟିକୁ ଭାଙ୍ଗିଲାଣି ପୋଲିସ। ସେହିପରି ରାସ୍ତା ଉପରେ ସର୍ବସାଧାରଣ ସ୍ଥାନରେ ମଦ ପିଉଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ କମିଶନରେଟ ପୋଲିସ। ଗତ ଦୁଇ ଦିନ ମଧ୍ୟରେ 200 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଯେଉଁ ଥାନା କନ୍ସର୍ଣ୍ଣ ଥାନାରେ ଆଉ ପାଖପାଖ ଥାନା ମିଶିକି ସେମାନେ ପେଟ୍ରୋଲିଂ କରିବେ। ଏଗ୍ନେଷ୍ଟ ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନଙ୍କ ଏଗ୍ନେଷ୍ଟ NBW ଅଛି, ଯେଉଁମାନେ ଖଟିରେ ବସିକି ସନ୍ଧ୍ୟାବେଳେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପେଟ୍ରୋଲିଂ ନାହିଁ, ସେଟା ଷ୍ଟ୍ରିକ୍ଟଲି ବନ୍ଦ କରାଯିବ। ନାକା ବିଭିନ୍ନ ଏରିଆରେ ଆମେ ରାତିରେ ଦେଉଛୁ, ଅନ୍ୟ ସ୍ତ୍ରୀ ଯେଉଁମାନେ ରାତିରେ ବୁଲୁଛନ୍ତି କିମ୍ବା ବିଭିନ୍ନ ଏରିଆ ଭିତରକୁ ବାଇକ୍ରେ ଯାଇକି ପ୍ରଚାର କରିବେ, ତାଙ୍କୁ ଆମେ ଷ୍ଟ୍ରିକ୍ଟଲି ବନ୍ଦ କରିବୁ, ଯେଉଁଟା ଲେଟ୍ ନାଇଟ୍ରେ ଯେଉଁମାନେ ବୁଲୁଛୁ। ସେପଟେ ରାଜଧାନୀରେ ହେବାକୁ ଥିବା ମହାନଗର ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯିବ ସେଥିପାଇଁ DCP ଅଫିସରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଗଠନ କରାଯାଇଥିଲା ସ୍ୱତନ୍ତ୍ର ପାଟ୍ରୋଲିଂ ଓ POPD ଟିମ୍ ସହ ଆଲୋଚନା କରିଛନ୍ତି ଅତିରିକ୍ତ DCP। ବିଭିନ୍ନ ଅଞ୍ଚଳରେ ବିଳମ୍ବିତ ରାତିରେ ପାଟ୍ରୋଲିଂ ଓ POPD ଟିମ୍ ମିଳିତ ଭାବେ ଚଢ଼ାଉ କରିବା ସହ ଛକଗୁଡ଼ିକରେ ନାକାବନ୍ଦି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ତାରିଖରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, ଇଲେକ୍ସନ୍ ରିଲେଟେଡ୍ ପେଟ୍ରୋଲିଂ ହେଉଛି, ଏଥିରେ ଆମର ଫୁଡ଼ ପେଟ୍ରୋଲିଂ ହେଉଛି, ବାଇକ୍ ପେଟ୍ରୋଲିଂ ହେଉଛି, ଆଉ POPD ପିଲା ଆଉ ଆମର ଥାନା କନ୍ସର୍ନ ମୋବାଇଲ ପାର୍ଟି ସମସ୍ତେ ବିଭିନ୍ନ ଏରିଆରେ ପେଟ୍ରୋଲିଂ କରୁଛନ୍ତି ଏଇ ଇଲେକ୍ସନ୍ ପାଇଁ, ଯେମିତି ଆମେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ୍ ହୋଇପାରିବ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ର, ସେଥିପାଇଁ ଆମେ ପେଟ୍ରୋଲିଂ କରୁଛୁ। ନିର୍ବାଚନ ଥିବାରୁ ଅଭ୍ୟାସଗତ ଅପରାଧୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବିନା ହେଲମେଟ୍ରେ ରାଲି ସହ ଅଧିକ ଶବ୍ଦ ବାହାରୁଥିବା ସାଇଲେନ୍ସର ଲଗାଇଥିବା ବୁଲେଟ୍ ଚାଳକଙ୍କ ଉପରେ ବି ନଜର ରଖିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।